ଆପଣ ସମସ୍ତଙ୍କୁ ଆହୁରି ସୁଖ ଶାନ୍ତି ଦିଅନ୍ତୁ, ଆପଣମାନଙ୍କ ଜୀବନ ଆହୁରି ପ୍ରଫୁଲ୍ଲିତ ହେଉ, ଏଇଟା ନୂଆ ବର୍ଷରେ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ଆମ ରାଜ୍ୟ ପାଇଁ ଗୋଟିଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିନ, ନୂଆ ଭାରତ, ନୂଆ ଓଡ଼ିଶା, ପୂର୍ବୋଦୟ, ଇଏ କଳ୍ପନା ଧୀରେ ଧୀରେ ଜମିରେ ଉତରିବା ଆରମ୍ଭ କଲାଣି, ଯାହାକୁ କୁହାଯାଏ ଗ୍ରାଉଣ୍ଡେଡ୍ ହେବା। ଆଜି ନରେନ୍ଦ୍ର ମୋଦିଙ୍କର ଶାସନ ପ୍ରଣାଳୀର ସୁଫଳ ଦେଶର ବିଭିନ୍ନ ଅଞ୍ଚଳରେ, ଓଡ଼ିଶା ଭଳିଆ ରାଜ୍ୟରେ, ଯାହାକୁ ଏହି ରାଜ୍ୟରେ ପ୍ରଧାନମନ୍ତ୍ରୀ ନିଜେ ଆସି କହିଥିଲେ ଯେ ବିକଶିତ ଭାରତ ପାଇଁ ପୂର୍ବୋଦୟ ଅନିବାର୍ଯ୍ୟ, ଅବଶ୍ୟମ୍ଭାବୀ, ସେହି ଦିଗରେ ଓଡ଼ିଶାରେ ଆଜି 5G ରୋଲ ଆଉଟ୍ ହେବା, ଦୁଇଟି କମ୍ପାନୀ ଏୟାରଟେଲ୍ ଆଉ ଜିଓ ଦ୍ୱାରା 5G ରୋଲ ଆଉଟ୍ ହେବା, 2024ରେ ଠିକ୍ ବର୍ଷେ ପରେ ଭାରତୀୟ ଆଇଆଇଟି ତଥା ଟେଲିକମ୍ ବିଭାଗର ସିଡାଟ୍ ଦ୍ୱାରା ନିର୍ମିତ ନିଜସ୍ୱ ଟେକ୍ନୋଲୋଜି 5G ବିଏସ୍ଏନ୍ଏଲ୍ ରୋଲ ଆଉଟ୍ କରିବ। ଆଜି ଏଇ ଯେଉଁ ଓଡ଼ିଶାରେ ରୋଲ ଆଉଟ୍ ହେଉଛି, ତା ବିଷୟରେ ମୋର ବନ୍ଧୁ ଅଶ୍ୱିନୀ ବୈଷ୍ଣବ ଆପଣଙ୍କୁ ବିସ୍ତାରରେ ଉଲ୍ଲେଖ କରିବେ। ଏ ଅବସରରେ ମୁଁ ଦୁଇ ତିନିଟି କଥା କହିବା ପାଇଁ ଚାହୁଁଛି। ଓଡ଼ିଶାର ଗୋଟିଏ ବହୁତ ଦିନର ଜେନୁଇନ୍ ଦାବି ଥିଲା ଯେ ଓଡ଼ିଶାର ଅନେକ ଅଞ୍ଚଳରେ କନେକ୍ଟିଭିଟି ଇସ୍ୟୁ ରହୁଥିଲା, ଟାୱାର ସେବା କମ୍ ଥିଲା। ଏ ଭିତରେ ନରେନ୍ଦ୍ର ମୋଦିଙ୍କ ସରକାର ପାଖାପାଖି 5000ରୁ ଅଧିକ ନୂଆ ଟାୱାର ପାଇଁ ବଜେଟ୍ ସାଙ୍କ୍ସନ୍ କଲେ। ଆଜି ସେ ଭିତରୁ ଆଜି 4G ନେଟୱାର୍କ ପାଇଁ 100ଟି ଟାୱାର, ବିଶେଷ କରିକି ଦୂରାନ୍ତ ଅଞ୍ଚଳ ପାଇଁ, ମାଲକାନଗିରି ଭଳିଆ ଅଞ୍ଚଳ ପାଇଁ ଆଜି ଆମେ ଲୋକାର୍ପଣ ବି କଲେ। ଧୀରେ ଧୀରେ ବର୍ଷେ ଦୁଇ ବର୍ଷ ଭିତରେ ଟାୱାର ଗୁଡ଼ିକ ଓଡ଼ିଶାରେ ଠିଆ ହୋଇଯିବ। ଭାରତ ନେଟ୍ ଦ୍ୱାରା ଓଡ଼ିଶାର ସବୁ ଗାଁରେ ଇଣ୍ଟରନେଟ୍ ଅପ୍ଟିକାଲ ଫାଇବର ପଡ଼ିଯିବ। 5G ଭଳିଆ ହାଇ ସ୍ପିଡ୍ ନେଟୱାର୍କ ତିଆରି ହୋଇଯିବ ଓଡ଼ିଶାରେ। ଏହାଦ୍ୱାରା ଓଡ଼ିଶା ଭଳିଆ ରାଜ୍ୟର ସଞ୍ଚାର ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ। ଏହାର ସବୁଠୁ ଲାଭ ଓଡ଼ିଶାର ସାମାନ୍ୟ ଗରିବ ନାଗରିକମାନେ ପାଇବେ, ଦୂରଦୂରାନ୍ତରେ ଥିବା ଜନଜାତି, ଅନୁସୂଚିତ ଜାତି, ମହିଳା, ଯୁବକ, ଅପେକ୍ଷା ଆକାଂକ୍ଷୀ ଯୁବବର୍ଗ ଏହାର ଲାଭାର୍ଥୀ ହେବେ। ଏ ଅବସରରେ ମୁଁ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି। ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତାଙ୍କର ଇଏ ଏକ ବଳିଷ୍ଠ ପଦକ୍ଷେପ ପାଇଁ ଓଡ଼ିଶାର ନୂଆ ପିଢ଼ି ମନରେ ନୂଆ ଉନ୍ମାଦନା, ନୂଆ ଆଶା, ନୂଆ ଉମଙ୍ଗ ଭରିଥିବାରୁ ନୂଆ ବର୍ଷରେ ମହାପ୍ରଭୁ ଜଗନ୍ନାଥ ବି ତାଙ୍କୁ ଆଶୀର୍ବାଦ କରନ୍ତୁ, ଏ ପ୍ରକାର କାମନା ମୁଁ କରୁଛି।